ନମସ୍କାର। ଆଜି ଆମେ ଓଡ଼ିଶାର ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ସମସ୍ତ ଆଶାୟୀଙ୍କ ପାଇଁ ଏକ ବହୁତ ବଡ଼ ଖବର ବିଷୟରେ କଥା ହେବା। OSSC ମିଳିତ ପରୀକ୍ଷାରେ ପଦବୀ ସଂଖ୍ୟା ବହୁତ ବଢ଼ିଯାଇଛି। ଆଉ ଚାଲନ୍ତୁ ଏହାର ଏକ ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବା। ସିଧା ଆସିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସଂଖ୍ୟାକୁ 5012। ଦେଖନ୍ତୁ, ଏଇଟା ଖାଲି ଗୋଟେ ସଂଖ୍ୟା ନୁହେଁ, ବରଂ ହଜାର ହଜାର ପରୀକ୍ଷାର୍ଥୀଙ୍କ ପାଇଁ ଏକ ନୂଆ ଆଶା ଆଉ ସୁଯୋଗର ପ୍ରତୀକ। ଏହା ହେଉଛି OSSC ମିଳିତ ପରୀକ୍ଷାର ବର୍ଦ୍ଧିତ ମୋଟ ପଦବୀ ସଂଖ୍ୟା। ପୂର୍ବରୁ ପଦବୀ ଥିଲା 3250, କିନ୍ତୁ ବର୍ତ୍ତମାନ ଏହା ସିଧା 5012କୁ ବୃଦ୍ଧି ପାଇଛି। ମାନେ ପାଖାପାଖି 1800ରୁ ଅଧିକ ନୂଆ ପଦବୀ ଯୋଡ଼ାଯାଇଛି। ଏହା ପ୍ରାୟ 55%ର ବୃଦ୍ଧି। ଏହା କୌଣସି ସାଧାରଣ ବୃଦ୍ଧି ନୁହେଁ, ଏହା ଏକ ଅସାଧାରଣ ସୁଯୋଗ। ତ ଏତେ ବଡ଼ ବୃଦ୍ଧିଟା ହେଲା କେଉଁଠି? କେଉଁ ପଦରେ ଏତେ ସିଟ୍ ବଢ଼ିଲା? ଚାଲନ୍ତୁ ଏହି ସଂଖ୍ୟାଗୁଡ଼ିକର ଏକ ବିସ୍ତୃତ ବିଶ୍ଳେଷଣ କରିବା। ଏହି ଟେବୁଲକୁ ଦେଖିଲେ ପୂରା ଚିତ୍ର ସ୍ପଷ୍ଟ ହୋଇଯିବ। ଦେଖନ୍ତୁ, ରାଜସ୍ୱ ନିରୀକ୍ଷକ ବା ଆର୍ଆଇ ପଦ 65ରୁ ସିଧା 246, ଏକ ବହୁତ ବଡ଼ ବୃଦ୍ଧି। ସେହିପରି ଏଆର୍ଆଇ ଏବଂ ଅମିନ୍ ପଦରେ ବି ଯଥେଷ୍ଟ ବୃଦ୍ଧି ଦେଖିବାକୁ ମିଳୁଛି। ଅନ୍ୟପଟେ ଆଇସିଡିଏସ୍ ସୁପରଭାଇଜର କିମ୍ବା ପରିସଂଖ୍ୟାନ ଫିଲ୍ଡ ସର୍ଭେୟର ପଦବୀରେ କୌଣସି ପରିବର୍ତ୍ତନ ହୋଇନାହିଁ। କିନ୍ତୁ ସବୁଠୁ ବଡ଼ ଖେଳଟା ଅନ୍ୟ କେଉଁଠି ହେଇଛି। ଆଉ ସେହି ଗୋଟିଏ ପଦବୀ ଅଛି, ଯିଏ ସବୁ ହିସାବ ବଦଳେଇ ଦେଇଛି। ସେଇଟାକୁ କୁହାଯାଇପାରେ ଏକ ପ୍ରକାର ଗେମ୍ ଚେଞ୍ଜର। ତେବେ ସେହି ପଦବୀଟି କ'ଣ? ଏହି ଚାର୍ଟରେ ସବୁକିଛି ସାମ୍ନାରେ। ଗ୍ରାମ୍ୟ କୃଷି କର୍ମଚାରୀ ବା ଭିଏଡବ୍ଲ୍ୟୁ, ଏକାଥରେ 1336ଟି ପଦ ବଢ଼ିଯାଇଛି, 520ରୁ ସିଧା 1856। ଏହା କେବଳ ଏକ ବୃଦ୍ଧି ନୁହେଁ, ଓଡ଼ିଶାର କୃଷି କ୍ଷେତ୍ରରେ ନିଯୁକ୍ତି ପାଇଁ ଏହା ଏକ ବହୁତ ବଡ଼ ସଂକେତ। ହେଲେ ଏଠି ଗୋଟେ ସ୍ୱାଭାବିକ ପ୍ରଶ୍ନ ଆସୁଛି। ବିଜ୍ଞପ୍ତି ଆସି ସାରିବା ପରେ ହଠାତ୍ ଏତେ ପଦ କେମିତି ଆଉ କାହିଁକି ବଢ଼ିଗଲା? ହଁ, ଏହାର କାରଣ ବି ଅଛି। ଦେଖନ୍ତୁ, ଏମିତି ହୁଏ, କିଛି ଜିଲ୍ଲାରୁ ଡାଟା ଆସିବାରେ ଟିକେ ଡେରି ହୋଇଯାଏ, ଯାହାକୁ ପରେ ଯୋଡ଼ାଯାଏ। ଦ୍ୱିତୀୟରେ, ଏହି ନିଯୁକ୍ତି ପ୍ରକ୍ରିୟା ଚାଲିଥିବା ବେଳେ କିଛି କର୍ମଚାରୀ ଅବସର ନିଅନ୍ତି, ତ ସେ ପଦବୀ ବି ଖାଲି ହୋଇଯାଏ। ଆଉ ଗୋଟେ କଥା, ନୋଟିଫିକେସନରେ ସବୁବେଳେ ଲେଖାଥାଏ ଯେ ପଦବୀ ସଂଖ୍ୟା ବଦଳିପାରେ, ଆଉ ଏଥର ସେୟା ହିଁ ହେଲା। ଠିକ୍ ଅଛି, ସଂଖ୍ୟା ବଢ଼ିଲା, କାରଣ ବି ଜଣାପଡ଼ିଲା। କିନ୍ତୁ ଏହାର ପ୍ରକୃତ ମାନେ କ'ଣ? ଜଣେ ଆଶାୟୀ ପାଇଁ ଏହାର ପ୍ରଭାବ କ'ଣ ପଡ଼ିବ? ଚାଲନ୍ତୁ ଏହାକୁ ବୁଝିବା। ଏଇ ଯୋଉ ଏତେ ପଦବୀ ବଢ଼ିଲା, ଏଇଟାକୁ ଦୁଇ ଧାରିଆ ଖଣ୍ଡା କହିଲେ ଭୁଲ ହବନି। ମାନେ ସୁଯୋଗ ତ ଅଛି, କିନ୍ତୁ ତା ସହିତ ଗୋଟେ ନୂଆ ଚ୍ୟାଲେଞ୍ଜ ବି ଆସିଛି। ଏମିତି ଭାବନ୍ତୁ, ସଫଳତାର ଦରଜାଟା ବହୁତ ଚଉଡ଼ା ହେଇଗଲା। କିନ୍ତୁ ଏଇ ଖବର ଶୁଣିଲା ପରେ ସେହି ଚଉଡ଼ା ଦରଜା ଦେଇ ପଶିବାକୁ ଆହୁରି ଅନେକ ଲୋକ ଲାଇନ୍ ଲଗେଇବେ। ତେଣୁ ଅଧିକ ପଦବୀ ମାନେ ପ୍ରତିଯୋଗିତା ବି ସେହି ହିସାବରେ ଟଫ୍ ହେବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏହି ସୁଯୋଗକୁ କାମରେ ଲଗେଇବା ପାଇଁ ସମୟ କିନ୍ତୁ ବହୁତ କମ୍। ଏମିତି ନୁହେଁ ଯେ ଅସୀମ ସମୟ ମିଳିବ, ଆଉ ପ୍ରତିଟି ଦିନ ଏବେ ମୂଲ୍ୟବାନ। ଯାହା ଅନୁମାନ କରାଯାଉଛି, ପରୀକ୍ଷା ପାଇଁ ହାତରେ ମାତ୍ର 3ରୁ 4 ମାସ ସମୟ ଅଛି। ବାସ୍, ଏତିକି ସମୟ ହିଁ ସବୁକିଛି ନିଷ୍ପତ୍ତି ନେବ। ଯିଏ ଏହି ସମୟକୁ ଠିକ୍ ଭାବେ ବ୍ୟବହାର କରିବ, ସଫଳତା ତାର ହିଁ ହେବ। ତେଣୁ ଶେଷରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ନିଜକୁ ପଚାରିବାର, ଏହି ଐତିହାସିକ ସୁଯୋଗକୁ ସଫଳତାରେ ବଦଳାଇବା ପାଇଁ କ'ଣ ପ୍ରସ୍ତୁତି ସତରେ ସେହି ସ୍ତରରେ ଅଛି?